ସମସ୍ତଙ୍କୁ ଜୟ ଜଗନ୍ନାଥ। ଚାଲନ୍ତୁ ଶୁଣିବା ଆଜି ମହର୍ଷି ମାର୍କଣ୍ଡେୟଙ୍କ ବିଷୟରେ। ପ୍ରାଚୀନ କାଳର କଥା। ହିମାଳୟର ଶାନ୍ତ ଓ ଦିବ୍ୟ ପର୍ବତମାଳା ମଧ୍ୟରେ ଅବସ୍ଥିତ ଏକ ପବିତ୍ର ଆଶ୍ରମରେ ମହର୍ଷି ମାର୍କଣ୍ଡେୟ ଗଭୀର ଧ୍ୟାନରେ ମଗ୍ନ ରହୁଥିଲେ। ସେ ଯେକୌଣସି ସାଧାରଣ ଋଷି ନଥିଲେ। ଭଗବାନ ଶିବଙ୍କ କଠୋର ଆରାଧନା ଓ ତପସ୍ୟା ଫଳରେ ତାଙ୍କୁ ଚିରଞ୍ଜୀବୀ ହେବାର ବରଦାନ ମିଳିଥିଲା। ସମୟ ଯେପରି ତାଙ୍କ ପାଇଁ ଅଟକି ଯାଇଥିଲା। ଯୁଗ ବଦଳିଲା, ପିଢ଼ି ପରେ ପିଢ଼ି ଆସିଲେ ଓ ଗଲେ, କିନ୍ତୁ ମହର୍ଷି ନିଜର ତପ, ଜ୍ଞାନ ଓ ଭକ୍ତିରେ ନିରନ୍ତର ସ୍ଥିର ରହିଲେ। ବେଦ, ଉପନିଷଦ ଓ ପୁରାଣ ଗହନ ଅଧ୍ୟୟନରୁ ସେ ଜାଣିଥିଲେ ଯେ ଏହି ସମସ୍ତ ସଂସାର ଭଗବାନଙ୍କର ଇଚ୍ଛାରୁ ସୃଷ୍ଟି ହୋଇଥାଏ ଏବଂ ସମୟ ଆସିଲେ ସେହି ପରମ ସତ୍ତାରେ ବିଲୀନ ହୋଇଯାଏ। କିନ୍ତୁ ତାଙ୍କ ମନରେ ଗୋଟିଏ ପ୍ରଶ୍ନ ଉଠୁଥାଏ, ଶାସ୍ତ୍ର ଯାହାକୁ ଭଗବାନଙ୍କ ମାୟା ବୋଲି କହେ, ତାହା ପ୍ରକୃତରେ କିପରି? ଏହା କ'ଣ କେବଳ ଏକ ଦାର୍ଶନିକ ବିଚାର, ନା ପ୍ରତ୍ୟକ୍ଷ ଅନୁଭବ କରାଯାଇପାରେ? ଗୋଟିଏ ଦିନ ମହର୍ଷି ଧ୍ୟାନରେ ବସିଥିବା ସମୟରେ ତାଙ୍କ ଭିତରେ ଏକ ଗଭୀର ଜିଜ୍ଞାସା ଜାଗ୍ରତ ହେଲା। ସେ ଆଖି ବୁଜି ଭଗବାନ ନାରାୟଣଙ୍କୁ ସ୍ମରଣ କଲେ ଏବଂ ପ୍ରାର୍ଥନା କଲେ, ହେ ପ୍ରଭୁ, ମୁଁ ଶାସ୍ତ୍ରରେ ଆପଣଙ୍କ ମାୟାରେ ବିଷୟରେ ଅନେକ କିଛି ପଢ଼ିଛି। ମୁଁ ଜାଣେ ଏହି ସୃଷ୍ଟି ଆପଣଙ୍କ ଶକ୍ତିରେ ଚାଲେ, କିନ୍ତୁ ମୋର ମନ କେବଳ ଶବ୍ଦରେ ସନ୍ତୁଷ୍ଟ ନୁହେଁ। ମୁଁ ଆପଣଙ୍କର ସେହି ମାୟାକୁ ମୁଁ ନିଜେ ଅନୁଭବ କରିବାକୁ ଚାହେଁ। ତାଙ୍କର ଏହି ପ୍ରାର୍ଥନା ଅହଙ୍କାରରୁ ନୁହେଁ, ସତ୍ୟକୁ ଜାଣିବାର ନିଷ୍କପଟ ଭକ୍ତିରୁ ନିର୍ଗତ ହେଉଥିଲା। ପ୍ରଭୁ ନାରାୟଣ ନିଜ ଭକ୍ତର ଡାକ ଶୁଣିଲେ ଏବଂ ତାଙ୍କ ଇଚ୍ଛା ସ୍ୱୀକାର ମଧ୍ୟ କଲେ। କିଛି ସମୟ ପରେ ପ୍ରକୃତିର ରୂପ ହଠାତ୍ ବଦଳିବାକୁ ଲାଗିଲା। ଆଶ୍ରମ ନିକଟରେ ବହିଯାଉଥିବା ନଦୀର ଜଳ ଉତ୍ତପ୍ତ ହେଲା, ପବନର ଶୀତଳତା ଗାୟବ ହୋଇଗଲା ଏବଂ ଆକାଶର ରଙ୍ଗ ମଧ୍ୟ ବଦଳିଗଲା। ଦେଖୁ ଦେଖୁ ସୂର୍ଯ୍ୟଙ୍କର ତାପ ଅତ୍ୟନ୍ତ ପ୍ରଚଣ୍ଡ ହୋଇ ଉଠିଲା। ନଦୀ ସବୁ ଶୁଖିଗଲା, ବୃକ୍ଷଲତା ଜଳିବାକୁ ଲାଗିଲେ ଏବଂ ସମସ୍ତ ପୃଥିବୀ ଏକ ଭୀଷଣ ସଙ୍କଟ ଆଡ଼କୁ ଗତି କଲା। ଏହାପରେ ଆକାଶ ଭୟଙ୍କର କଳା ମେଘରେ ଘୋଡ଼େଇ ହୋଇଗଲା ଏବଂ ଅବିଶ୍ରାନ୍ତ ବର୍ଷା ଆରମ୍ଭ ହେଲା। ନଦୀ ଓ ସମୁଦ୍ରର ସୀମା ବୁଡ଼ିଗଲା। ପର୍ବତ, ବନ, ନଗର ଓ ଆଶ୍ରମ ସବୁକିଛି ଜଳ ରାଶିରେ ସମାହିତ ହୋଇଗଲା। ଚାରିଆଡ଼େ କେବଳ ଜଳ ହିଁ ଜଳ। ମହର୍ଷି ମାର୍କଣ୍ଡେୟ ଅମରତ୍ୱ ବରଦାନ ହେତୁ ଜୀବିତ ଥିଲେ, କିନ୍ତୁ ସେହି ମହାପ୍ରଳୟର ଜଳରେ ସମ୍ପୂର୍ଣ୍ଣ ଏକାକୀ ହୋଇ ଭାସି ବୁଲିଲେ। ସେ ଅନନ୍ତ ଜଳରାଶିର ଦୀର୍ଘ ସମୟ ସଂଘର୍ଷ କରି ମହର୍ଷି ଶରୀର କ୍ଳାନ୍ତ ହୋଇପଡ଼ିଲା। ସେ ଅତ୍ୟନ୍ତ ବ୍ୟାକୁଳ ହୋଇ ପ୍ରଭୁଙ୍କୁ ପୁକାରିଲେ, ହେ ନାରାୟଣ, ମୋତେ କଷ୍ଟରୁ ରକ୍ଷା କରନ୍ତୁ। ଠିକ୍ ଏତିକିବେଳେ ସେହି ଜଳରାଶି ମଧ୍ୟରେ ଦିବ୍ୟ ଆଲୋକ ଦୃଶ୍ୟମାନ ହେଲା। ମହର୍ଷି ସେହି ଆଡ଼କୁ ଅଗ୍ରସର ହେଲେ ଏବଂ ଯାହା ଦେଖିଲେ ତାହା ତାଙ୍କୁ ଆଶ୍ଚର୍ଯ୍ୟଚକିତ କରିଦେଲା। ଅଥଚ ଜଳ ମଧ୍ୟରେ ଏକ ବିଶାଳ ବଟବୃକ୍ଷ ଶୋଭା ପାଉଥିଲା। ତାର ଏକ ସବୁଜ ପତ୍ର ବଟପତ୍ର ଉପରେ ଏକ ସୁନ୍ଦର ଦିବ୍ୟ ବାଳକ ବିଶ୍ରାମ ନେଉଥିଲା। ସେହି ବାଳକ ନିଜର ଶିଶୁ ପାଦର ଆଙ୍ଗୁଠିକୁ ହାତରେ ଧରି ସହଜ ଭାବେ ଖେଳୁଥିଲା। ତାଙ୍କ ମୁଖମଣ୍ଡଳରେ ଅଭୂତପୂର୍ବ ଶାନ୍ତି ଓ ଦିବ୍ୟ ହାସ୍ୟ ବିରାଜମାନ ଥିଲା। ମହର୍ଷି ବାଳକ ନିକଟରେ ପହଞ୍ଚି ନିରୀକ୍ଷଣ କରୁଥିବା ସମୟରେ ସେହି ଦିବ୍ୟ ବାଳକ ଶ୍ୱାସ ଭିତରକୁ ଟାଣିଲେ। ସଙ୍ଗେ ସଙ୍ଗେ ଏକ ପ୍ରବଳ ଆକର୍ଷଣ ବଳରେ ମହର୍ଷି ସେହି ବାଳକଙ୍କ ମୁଖ ଗହ୍ୱର ମଧ୍ୟରେ ପ୍ରବେଶ କଲେ। ସେ ଭାବିଥିଲେ ଭିତରେ ଅନ୍ଧକାର ଥିବ, କିନ୍ତୁ ସେଠାରେ ଏକ ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡ ଦୃଶ୍ୟମାନ ହେଲା। ସେଠାରେ ସୂର୍ଯ୍ୟ, ଚନ୍ଦ୍ର, ଗ୍ରହ, ନକ୍ଷତ୍ର, ପର୍ବତ, ନଦୀ, ସମୁଦ୍ର ଓ ମାନବ ସମାଜ ସବୁକିଛି ସୁରକ୍ଷିତ ଥିଲା। ଆଶ୍ଚର୍ଯ୍ୟର ବିଷୟ, ସେହି ବ୍ରହ୍ମାଣ୍ଡ ଭିତରେ ସେ ନିଜର ଆଶ୍ରମ ଏବଂ ନିଜକୁ ମଧ୍ୟ ଧ୍ୟାନରତ ଅବସ୍ଥାରେ ଦେଖିବାକୁ ପାଇଥିଲେ। ଏହାପରେ ଯେତେବେଳେ ବାଳକୃଷ୍ଣ ଶ୍ୱାସ ବାହାରକୁ ଛାଡ଼ିଲେ, ମହର୍ଷି ପୁନର୍ବାର ସେହି ପ୍ରଳୟ ଜଳରେ
ପତ୍ର ନିକଟକୁ ଫେରି ଆସିଲେ ଏବଂ ମହର୍ଷିଙ୍କ ମନରୁ ସମସ୍ତ ଭୟ ଦୂର ହୋଇ ସାରିଥିଲା। ସେ ବୁଝିପାରିଲେ ଯେ ଏହି ବାଲକ ଅନ୍ୟ କେହି ନୁହନ୍ତି, ସ୍ୱୟଂ ପ୍ରଭୁ ଶ୍ରୀମନ୍ନାରାୟଣ। ମହର୍ଷି କୃତାଞ୍ଜଳି ପୁଟରେ ପ୍ରଣାମ କରି କହିଲେ, ହେ ପ୍ରଭୁ, ଆପଣଙ୍କର ଏହି ଅଦ୍ଭୁତ ମାୟା ମୋର ଜ୍ଞାନ କଳ୍ପନାର ବାହାରେ ସବୁକିଛି ବିନଷ୍ଟ ହୋଇଯାଇଥିବା ବେଳେ ଆପଣ ଭିତରେ ସମଗ୍ର ସୃଷ୍ଟି ସୁରକ୍ଷିତ ରହିଛି। ଆପଣ ଏହି ସୃଷ୍ଟିର ଆଦି ଓ ଅନ୍ତ। ସେହି କ୍ଷଣି ଦିବ୍ୟ ଦୃଶ୍ୟ ଗାୟବ ହୋଇଗଲା। ମହର୍ଷି ଆଖି ଖୋଲି ଦେଖିଲେ, ସେ ପୂର୍ବ ପରି ନିଜ ଆଶ୍ରମରେ ବସିଛନ୍ତି। ବାହାରେ ପ୍ରଭାତରେ କୋମଳ ସୂର୍ଯ୍ୟକିରଣ, ପକ୍ଷୀଙ୍କ କଳପଳ ଓ ନଦୀର ଶାନ୍ତ ପ୍ରବାହ ବହି ଚାଲିଛି। ସବୁ କିଛି ସାଧାରଣ ଥିଲା, କିନ୍ତୁ ମହର୍ଷି ମାର୍କଣ୍ଡେୟଙ୍କ ଅନ୍ତର ଆଜି ସମ୍ପୂର୍ଣ୍ଣ ରୂପାନ୍ତରିତ ହୋଇ ସାରିଥିଲା। ସେ ଭଗବାନଙ୍କ ଅନନ୍ତ ମାୟାର ସାକ୍ଷାତ ଅନୁଭୂତି ଲାଭ କରିପାରିଥିଲେ। ଯଦି ଯିଏ ଶ୍ରଦ୍ଧା ଭକ୍ତି ସହିତ ଭଗବାନଙ୍କୁ ସ୍ମରଣ କରି ପାଇବାକୁ ଚେଷ୍ଟା କରିବ, ତାହେଲେ ତାଙ୍କ ମନରେ ଅହଙ୍କାର ଗର୍ବ ନ ରଖି ଭଗବାନଙ୍କ ଶରଣରେ ଗଲେ ନିଶ୍ଚୟ ଭଗବାନଙ୍କର ଦର୍ଶନ ଲାଭ ହୋଇଥାଏ। ଆଜି ପାଇଁ ଏତିକି। ଆଗାମୀ ଅଧ୍ୟାୟରେ ପୁଣି ଏକ ନୂଆ ଭିଡ଼ିଓ ସହିତ। ସେଥି ପର୍ଯ୍ୟନ୍ତ ଜୟ ଜଗନ୍ନାଥ।